ତତେ ତ ସବୁ କହୁଥିଲା ଆଉ ତୁ ଶୁଣା ବିଶ୍ୱାସ କରିବୁ ନା ମତେ କିଛି ବିଶ୍ୱାସ ନାହିଁ। ତୁ ସାଙ୍ଗ ନା ଶତ୍ରୁ ଭାଇ? ମୋ ସାଙ୍ଗ ବି ଶତ୍ରୁ। କଣ ହଉଛନ୍ତି? ନାଇଁ ନା କଣ ଭାବୁଛନ୍ତି? ଆମେ ବାଇକରେ ଭଏସ ରେକର୍ଡ କରିବା ପାଇଁ ଯେମିତି ଆଣିଛୁ ଆଉ ଛୋଟ ଛୁଆ ସ୍କୁଲରେ ପଢୁଛୁ ବୋଲି ତା କଣ ଫୋନ ଆଣିବୁ? ହଁ କହୁନୁ ହଁ ଆଉ ଯେମିତି ମାଇକି ଯେମିତି ରେକର୍ଡ କରିବା ପାଇଁ ଭଏସଟା ଯେମିତି ଆପଣ ପଇସା ଦେଇ ଦଉଛନ୍ତି ଆଉ। ସାର୍ ନମସ୍କାର। ସାର୍ ଆକ୍ଚୁଆଲି ମୋ ମୁଣ୍ଡ ଗୋଟେ ପ୍ରଶ୍ନ ବହୁତ ଦିନ ହେଲା ଘର କରି ରହିଛି। ମୁଁ କଣ ଯାଇ ସେଠି ରହିବି? ସାର୍ ଗୋଟେ ପ୍ରଶ୍ନ ଆସିଛି ପୁରା। ଓହୋ କଣ କରିବା? ତୋର ବି ତାହେଲେ ଭେଦା ଅଛି। ଆଉ ପଚାର ପଚାର କଣ ପଚାର ତୁ ପଚାର। ସାର୍ ଆଇ ଏମ୍ ଗୋଇଂ ମାନେ କଣ? ମୁଁ ଯାଉଛି। ସାର୍ ଏବେ ପା ଆସୁଛନ୍ତି, ଏବେ କଣ ପଳେଇବେ? ଓହୋ ମୁଁ ଯାଉଛି। ଆଲୋ କିଏ ମତେ ଆଉ ଇଂଲିଶ ପଢେଇବ ଲୋ ମୋ ସାର୍? ଆଉ କିଏ ମତେ ଆଉ ପେଟରେ ମାରିବ ଲୋ ମୋ ସାର୍? ଆଉ କିଏ ମତେ ଆଉ ମୁଁ ଯାଉଛି ମାନେ ଆଇ ଏମ୍ ଗୋଇଂ ମାନେ ମୁଁ ଯାଉଛି। ସେ କହୁନାହାନ୍ତି ସାର୍, ଆଉ ଖାଲିଟା ଡରି ଯାଇଥିଲେ ଆଉ। ଆଉ କଣ ସାର୍? ହେଟା ଛାଡ଼ ହେଲା ଛାଡ଼। ଆଉ ଏଇଟା ପିଙ୍କୁ ତୋତେ ପରା କହିଥିଲି ଯୋଉ ଗାଈ ଉପରେ ଗୋଟେ ଏସେ ଲେଖିକି ଆସିବୁ। ସେ ଗାଈ ଉପରେ ଯୋଉ ଏସେ କାହିଁ ଲେଖିଛୁ? ସାର୍ ଲେଖିଛି ପରା ନିଅନ୍ତୁ। ଆବେ ଏଟା କ'ଣ ପାଇଁ? ସନ୍ଧିରେ ଯାଇକି ବସି ଯାଉନି ଏଇଠି ବସିଛି। ଆବେ ଏଟା କ'ଣ ପାଇଁ? ସାର୍ ତା ଉପରେ ଟିକେ ଦେଖନ୍ତୁ। ଏଟା ତ ଖାଲି ଗୋଟେ ଗାଇଡର ଚିତ୍ର ବନା ହେଇଛି, ତା ଉପରେ ଲେଖା ହେଇଛି ଏସେ। ଏଟା କ'ଣ? ସାର୍ ଆପଣ ପରା କହିଥିଲେ ଗାଈ ଉପରେ ଏସେ ଲେଖିବା ପାଇଁ। ଦେଖନ୍ତୁ ସାର୍ ଗାଈ ଉପରେ ଏସେ। ଆବେ କୁକୁର ମୁହଁ ଚାଣ୍ଡାଳ, ଆବେ ଗଧ। ସାର୍ ପ୍ରଥମେ ଡାକୁଛନ୍ତି। ଏ ସାର୍ ଆବେ ତତେ କୋଉଠି? रे बाइया मन रे बाइया मन मिछे कहीं बांधी छुआ सा। ଆରେ ସେ କଥା ଛାଡ଼। ତମକୁ ଯୋଉ ଆଉ ଗୋଟେ ମନେ ରଖିବାକୁ ଦେଇଥିଲି, ଗୋଟେ କହିବାକୁ ସବୁବେଳେ କହିଥିଲି ଯୋଉ ଆମେ ଗୋଟେ ଗପ ଦେଖିଆ ଗୋଟେ କହିଲ, ଗପରେ ଆମକୁ କ'ଣ ଶିଖିବାକୁ ମିଳିବ? ଗୋଟେ ଶିକ୍ଷା ଉପରେ ଗୋଟେ ଗପ ଦେଖିଆ କହିଲ, କ'ଣ ଆମକୁ ଶିଖିବାକୁ ଗୋଟେ ମିଳିବ ଭଳିଆ କୁହ। କିଏ କହିବ? ସାର୍ ମୁଁ କହିବି। କହ ରେ ବାବା କହ, ସୁନା ପିଲା କହ। ସାର୍ ଦେଖନ୍ତୁ, ମୁଁ ମୋ ମାଣ୍ଡକୁ ଫୋନ୍ କଲି, ସେ ଶୋଇଥିଲା। ସିଏ ମୋତେ କିଛି ସମୟ ପରେ ପୁଣି କଲ୍ କଲା, ମୁଁ ବି ଶୋଇଥିଲି। ଭଲ ଲାଗିଲା। ହେଲେ କହିଲୁ ଦେଖିଆ ଏଇଟା ଆମକୁ କ'ଣ ଶିଖିବାକୁ ମିଳୁଛି? ସାର୍ ଆମକୁ ଏଠୁ ଶିଖିବାକୁ ମିଳିଲା ଯେ ଜେସାକୁ ତେସା। ଅଛି ଏଇଟା ଗୋଟେ ବନଉଛ ଦେଶାକୁ ତେସା। ତାଙ୍କ ସ୍କୁଲ ପିଲା ଟିକେ ଦେଖ, ଆମ ପଡ଼ୋଶୀ ପାଖରେ ଦେଖ। ଆଜି ଆମ ସ୍କୁଲରେ ଯଦି ଏମିତି ଭଲ ଏଠି ପଢ଼ନ୍ତେ, ଆମ ସ୍କୁଲରେ କୁହନ୍ତା ନାରେ ଏଇ ସନିଆ ମାଷ୍ଟରଟିଏ ପଢ଼ୁଥିଲା, 90+ ଆସିଲା। ସକାଳୁ ସକାଳ ମୁହଁ ଧୋଇଥିବ କି ନାଇଁ ରିଲ୍ ଆସିକି ବନଉଛ। ଗୋଟେ ନୂଆ ଗୀତ ଗୋଟେ ବାହାରିଛି, ଜାଣୁ ତମେ ଚମୁକୁଛ ନା କ'ଣ ସେଟା? ତମେ ଏଡ଼େ ଚମକୁଛ ନା ଭାଇ? ତମେ ଏଡ଼େ ଚମକୁଛ, 7-8 ପୁରୁଷ ସାରା ଲାଇନ୍ ଆମର ଲାଇନ୍ ଲଣ୍ଠନ ପତି ଆମେ ଜଲଉଛୁ। ଏଡ଼େ ତମେ ଚମକୁଛ, ସନ୍ଧ୍ୟାବେଳେ ତମେ ଘରକୁ ଆସ, ସନ୍ଧ୍ୟାବେଳେ ତମେ ଘରକୁ ଆସ, କେଡ଼େ ଚମକୁଛ ଚମକେଇବ। ଆରେ ପିଲାମାନେ ତମକୁ ତ ସବୁବେଳେ ମୁଁ ବୁଝଉଛି। ଆରେ କରାଉ ଠାଇ ମୁହିଁ ବବିନା ଅନ୍ୟ କଟି ନାହିଁ, ଡର ହିଁ ଜୀବନ ସେକେଣ୍ଡ ପାର୍ଟ। ଶୁଣ, ସବୁବେଳେ ଆଉ ଗୋଟେ କଥା ମନେ ରଖ ଯେ ପାଠ ପଢ଼ିଲେ କଳା ଘୋଡ଼ାରେ ଚଢ଼ିବ, ହାତୀରେ ଚଢ଼ିବ, ବଡ଼ ବଡ଼ ଲାମ୍ବୋର୍ଗିନି ମର୍ସିଡିଜ ଚଲେଇବ। ହେଟା କିଛି ଆଉ ଗୋଟେ କଥା। ସାର୍ ମୁଁ ତ ଡେଲି ଦେଖୁଛି ଆପଣ ସେ 24 ଇଞ୍ଚ ସାଇକେଲରେ ପେଲି ପେଲି ଆସୁଛନ୍ତି ଆଉ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଆଉ ଆଜି ହେଲା ପୁଣି ଥରେ ଗୋଟେ ବଢ଼ିଆ ହେଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆମର ପଳେଇ ଆସିଲା। ଆଉ ଆଶା କରୁଛୁ ଯେ ଭିଡ଼ିଓଟା ଭଲ ଲାଗିବ, କାହିଁକିନା ଫାଷ୍ଟ ଥର ପାଇଁ କମେଡ଼ି ବହୁତ ଆଗରୁ ହେଇଥିଲା, ବର୍ଷେ ତଳେ ହେଲା ଗୋଟେ କମେଡ଼ି ହେଇଥିଲା, ତାପରେ ଆଉ ବନା ହେଇନି। ତ ଏଇଟା ହେଲା ସେକେଣ୍ଡ ଗୋଟେ କମେଡ଼ି ଗୋଟେ ସ୍କୁଲ ତରଫରୁ ହିଁ ଗୋଟେ ବନେଇଦେଲୁ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଟିକେ। ଆଉ ଗୋଟେ କଥା ଯେ ଭାଇ ନୂଆ ଏଥର ହେଲା ଆମର କାମ କରିଛନ୍ତି, ଆଉ ଭାଇଙ୍କର ହେଲା ଇନଷ୍ଟାଗ୍ରାମ୍ ହେଲା ଆପଣ ଦେଖିପାରୁଥିବେ। ଆଉ ହଁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ତାଙ୍କ ଇନଷ୍ଟାଗ୍ରାମ୍, ପ୍ଲିଜ୍ ଯାଇକି ଚେକ୍ କରିଦେବେ, ଆଉ ଫଲୋ ବି ପଠାଇଦେବେ। ଓକେ, ଆଉ ସମସ୍ତଙ୍କ ଇନଷ୍ଟାଗ୍ରାମ୍ ଲଗ୍ଇନ୍ ହିଁ ଅଛି। ଆଉ ଏଠି କହୁଥିବେ ଯେ ଭାଇ ଆପଣ 3 ଜଣ କ'ଣ ପାଇଁ କାମ କରୁଛନ୍ତି, ଆଉ କେହି କାମ କ'ଣ ପାଇଁ କରୁନାହାନ୍ତି? ଆରେ ଏମିତି ଗୋଟେ ଏଇଟା ଗୋଟେ ବନେଇଦେଲୁ ଫାଷ୍ଟ ଥର ପାଇଁ। ଆମର ଏଇଟା ଗୋଟେ ରେକର୍ଡ଼, ଆମ ଗୋଟେ ଚ୍ୟାନେଲ୍ର ଏଇଟା ଗୋଟେ ରେକର୍ଡ଼ ହେଇଗଲା ଯେ ଫାଷ୍ଟ ଥର ପାଇଁ ଗୋଟେ ଦିନରେ ଆମେ ଏଇଟା ସୁଟ୍ ସାରିଛୁ। ଫାଷ୍ଟ ଥର ପାଇଁ ଗୋଟେ ଦିନରେ ଭାଇ ସୁଟ୍ କେବେ ଆମର ସରିନି, ଗୋଟେ ଦିନରେ ଆଜି ସରିଗଲା ଫାଷ୍ଟ ଥର ପାଇଁ, ଯେହେତୁ ଗୋଟେ ଛୋଟିଆ ଗୋଟେ ଭିଡ଼ିଓ କରିକି ରହିବେ। ଆଉ ହଁ ଟିକେ ମୁଁ କହିଦେଉଛି ଯେ ଆମର ସେକେଣ୍ଡ ଭିଡ଼ିଓ ଆପଣ ଚାହୁଁଛନ୍ତି କି ନାହିଁ ଆପଣଙ୍କୁ ଜଣାନ୍ତୁ ପ୍ଲିଜ୍। ଆଉ ସେକେଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଦରକାର କମେଣ୍ଟରେ ଜଣାନ୍ତୁ, ଖାସ୍ କରିକି ସମସ୍ତେ ଟିକେ ଖାସ୍ କରିକି ସବୁ ଜଣେଇବେ। ତାପରେ ଆମେ ନେକ୍ସଟ ଭିଡ଼ିଓ ଆମେ ଛାଡ଼ିବୁ, ଆମେ ଯେତେ ବଡ଼ ହେଲେ ଏପିସୋଡ଼ ହେଲେ ବି ଆମେ ଛାଡ଼ିବୁ। ଓକେ, ଆଉ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ଥିବ ଭାଇ ଏଇ ଭିଡ଼ିଓ ତ ପଳେଇ ଆଇଲା, ଆଉ ଆମ ଯେଉଁ ଡର ହେଇ ଜୀବନର ପାର୍ଟ 2ଟା କେବେ ଆସୁଛି? ଯଥା ଶୀଘ୍ର ହିଁ ଆସୁଛି ଭାଇ, ଚିନ୍ତା ନାହିଁ। ଓକେ, ଜଲ୍ଦି ହିଁ ଆସୁଛି। ଆଉ ଏତିକି ରହୁଛି, ବାଏ ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମାତା ରାଣୀ।